ମୁଁ କାଲିଠୁ ଜାଣିଥିଲି ଯେ ମୁଁ ଯେତେବେଳେ ଯିବି ଏଇ ସବୁ ଯୋଉ ଡାଇରେକ୍ସନ ଆସୋସିଏସନ ର ଯୋଉ ବି ଡାଇରେକ୍ଟର ମାନେ ଆସିବେ ଏମାନଙ୍କ ସାମ୍ନାରେ ମୁଁ ବସିଲେ ସେମାନେ ମତେ ପ୍ରଭୋଗ କରିବେ, ସେମାନେ ମତେ ଏମିତି କିଛି କଥା କହିବେ ଯାହା ଦ୍ୱାରା କି ହେଇପାରେ ମତେ ମାନେ ଟିକେ ରାଗ ଆସିବ, ମୁଁ ଟିକେ ରାଗି ଯାଇପାରେ, ଏମିତି ମୁଁ ଜାଣିଥିଲି। ସେଥିପାଇଁ ମୁଁ ନିଜକୁ ବହୁତ କଣ୍ଟ୍ରୋଲ କରିକି ରଖିଥିଲି। ବହୁତ ବର୍ଷ ହେଲାଣି ଯେମିତି ଜ୍ୟୋତି ଦାସ ମତେ କହୁଛି ତୁ ଭୁବନେଶ୍ୱର ଆସିଲେ ତୋତେ ବାଡେଇବି, ଏଇ କଳା ଲୋକଟା ଠା ବାଡେଇବି, ତୁ ସମ୍ବଲପୁରରେ ରହ, ଓଡିଶାକୁ ଆସନା, ଯେମିତି ସେ କହିଛି। ଆଜି ତାକୁ 2 ବର୍ଷ ପରେ ଦେଖିଲି ଭିଡିଓ ପରେ ବବି ଇସଲାମ ଯୋଉ ଭଳିଆ କଥା ମୋ ନାଁରେ କହୁଛି ଯେ ମୁଁ ହଉଛି ରାଣ୍ଡି ପୁଅ, ତ ବହୁତ କଥା ଯାହା ଯାହା ବି ହଉଛି, ତ ମୋ ଭିତରେ ସେଟା ସବୁ ଅଛି କାହିଁ ନା କାହିଁ, ବିକଜ ମୁଁ ଗୋଟେ ମଣିଷ ପ୍ରଥମ କଥା। କିନ୍ତୁ ତଥାପି ମୁଁ ଭାବିଥିଲି ମୁଁ ସେମାନଙ୍କୁ ରିଆକ୍ଟ କରିବି ନାହିଁ। କିନ୍ତୁ ଯେତେବେଳେ ସେମାନେ ବବି ଇସଲାମ ଯେତେବେଳେ କହିଲା ଯେ ବାହାଘରକୁ ସମ୍ବଲପୁରୀରେ କଣ କହନ୍ତି, ପୁଣି ସେ ଭାଷାକୁ ନେଇକି ଆଜ୍ଞା ଏଇଟା ବହୁତ ଦୁଃଖର କଥା। ଆକ୍ଚୁଆଲି ସମ୍ବଲପୁରୀ ଭାଷାରେ ବାହାଘରକୁ ବିହାଘର ଭାଷା, ଯୋଉ ଆପଣଙ୍କର ସପୋର୍ଟର ଯାହା ପାଇଁ ଆଜି ଆପଣ ମାନେ ଆସିଛନ୍ତି, ଯୋଉ ରାଣ୍ଡି ପୁଅ ଅନନ୍ତା ପାଇଁ ଯୋଉ କେସଟା ପଢିଛି, ସେମାନେ ସମ୍ବଲପୁରୀରେ ନୂଆଖାଇର ସନ୍ଦେଶ ବାର୍ତ୍ତା ବି ଦେଇଛନ୍ତି, ସେମାନଙ୍କୁ ବି ପଚାରି ପାରିବେ କଣ କହନ୍ତି। ବହୁତ ଦୁଃଖର କଥା ଯେ ଆପଣ ମାନଙ୍କ ଭିତରେ ଏତେ ସମ୍ବଲପୁରୀ ଭାଷାକୁ ନେଇକି ଆପଣଙ୍କ ମନରେ ଏତେ ତିକ୍ତତା ଅଛି। ସେତେବେଳେ ଆଉ ମୁଁ ସମ୍ଭାଳି ପାରିଲିନି, ମୁଁ ସେମାନଙ୍କ ପାଖକୁ ଦୌଡ଼ିଲି କିଛି କରିବା ପାଇଁ ନାହିଁ। ସେଇ ସମୟରେ ଭିଡିଓ ଗୁଡାକ ଏପଟ ସେପଟ ସୁଟ କରିକି ମୁଁ ଯାହା ଏବେ ଭିଡିଓଟା ଦେଖିଲି, ଲାଗୁଛି ସତରେ ଯେମିତି କି ଗୋଟେ ମାନେ ଆସୁଛି କି ଗୋଟେ ବାଡେଇଦବ, ସେମିତି ବିଲକୁଲ ନାହିଁ ଆଜ୍ଞା। ଆପଣ ମାନେ ଆଇଆଇସି ଯୋଉ ଅଛନ୍ତି ଆମର ଚନ୍ଦ୍ରଶେଖରପୁରରେ ତାଙ୍କୁ ପଚାରି ପାରିବେ, ମୁଁ କାହାକୁ ବାଡେଇ ନାହିଁ। ତଥାପି ବି ଏମିତି ମୋର କରିବା କଥା ନୁହଁ, କାହିଁକି ମୁଁ ଗୋଟେ ବହୁତ ବଡ ଲଢେଇ ଲଢୁଛି। ମୁଁ ଆମ ଓଡିଶାରେ ତିଆରି ସିନେମା ପାଇଁ ଲଢୁଛି। ମୋ ପାଇଁ କୋରାପୁଟରେ ଲୋକ ଠିଆ ହଉଛନ୍ତି। ମୁଁ ଆଜି କୋରାପୁଟରୁ ସବୁଠୁ ଅଧିକ ଫୋନ କଲ୍ ପାଇଛି। ମୋ ପାଇଁ ପୁରା ପଶ୍ଚିମ ଓଡିଶାରେ ଲୋକ ଠିଆ ହେଇଛନ୍ତି, ମୋ ପାଇଁ ବାଲେଶ୍ୱରରୁ ବି ଲୋକ ଠିଆ ହେଇଛନ୍ତି, ମୋ ପାଇଁ ପୁରୀରେ ବି ଲୋକ ଠିଆ ହେଇକି ସପୋର୍ଟ କରିକି ମତେ ଫୋନ କରିଛନ୍ତି, ୟେସ୍ ମନୋଜ ଭାଇ ୟୁ ଆର ଡୁଇଂ ଦ ରାଇଟ ଥିଙ୍ଗ, ରାଣ୍ଡି ଶବ୍ଦ ରହିବ ନାହିଁ। କିନ୍ତୁ ମୋର ଆଜି ଭୁଲ ହେଇଗଲା, ମୁଁ ସେମିତି ରିଆକ୍ଟ କରିବାର ନଥିଲା ସେମାନଙ୍କୁ ଯାହା ବି କଲି। ସେଥିପାଇଁ ମୁଁ ସେମାନଙ୍କୁ ତ ଆଜି କ୍ଷମା ମାଗି ଦେଇଛି। ମୁଁ ଓଡିଶାବାସୀଙ୍କୁ ବି କହୁଛି, ଆପଣମାନଙ୍କୁ ମୁଁ କଥା ଦଉଛି, ମୁଁ ନିଜ ଭିତରେ ଆହୁରି ସଂଯମ ରଖିବି, କାରଣ ଆମ ଲଢେଇ ଛୋଟିଆ ଲଢେଇ ନୁହେଁ। ସେମାନଙ୍କୁ କୌଣସି ପ୍ରକାରରେ ବାଡେଇ ନାହିଁ। ଯଦି ବି ଆପଣ ମାନଙ୍କୁ ଲାଗୁଛି ସେ ଭିଡିଓ ଦେଖିକି ସେମିତି ମୁଁ କିଛି କରିନାହିଁ। ମୁଁ କେବଳ ଗୋଟିଏ କଥାରେ ବହୁତ ରାଗିଗଲି, ଯେତେବେଳେ ସେମାନେ ମତେ କହିଲେ ଯେ ସମ୍ବଲପୁରୀରେ ବାହାଘରକୁ କଣ କହନ୍ତି କହ, ତାର ଅର୍ଥ ବୁଝୁଛନ୍ତି? ରାଣ୍ଡି ଶବ୍ଦ ତ ରଖାଯାଇ ପାରିବ ନାହିଁ।